खिचिङ र कला संस्कृतिको सर्वविदित गरिबाको मन्दिर पार्श्वस्थ संग्रहालय सगरवेदण्डायमान उमा महेश्वर हर गणेश कार्तिकेय ओ दुर्गा मूर्ति गुडीक यहार स्वाक्षर बहन करे एही संग्रहालय रे नाना धातुर अस्त्रशस्त्र मध्य शोभा पाउछे जहाँको देखि भक्तटिए क्षणिक ठिया हुए एसबुको जे रूप दिन्छन्ति से समयर से कारीगर मानको धन्य धन्य कहे सतरे एठारे संग्रहित हुए रहिथिबा कलाकृति गुडीक एकदम जीवंत परे କିଚକେଶ୍ୱରୀ ମାଙ୍କ କରୁଣା ଟିକକ ପାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ନୀତି ଅନେକ ଦର୍ଶନାର୍ଥୀ ମାଙ୍କ ପୀଠକୁ ଆସିଥାନ୍ତି। ଦିନତମ ମାଆଙ୍କ ପୀଠରେ କାଟନ୍ତି, ମାଆଙ୍କ ପ୍ରସାଦକୁ ଏକାଠି ବସି ଖୁସି ମନରେ ପାଆନ୍ତି। ସତରେ ମାଆଙ୍କ ଅନ୍ନପ୍ରସାଦ ଅମୃତ ସମାନ। ଜୟ ମା କିଚକେଶ୍ୱରୀ ମା, ମା ଗୋ ମା ରକ୍ଷା କର ମା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ମା। ସାକ୍ଷାତ ମା ବସିଛନ୍ତି ଏଇଠି କିଚକେଶ୍ୱରୀ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯେ ଯେ ସବୁ ଭକ୍ତି ସହକାରେ ଆସନ୍ତି ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତି। ମା ସମସ୍ତଙ୍କୁ ମା କୃପାମୟୀ, ମା ମା ଭକ୍ତିମୟୀ, ଭକ୍ତି ସହକାରେ ଯେଉଁମାନେ ଆସନ୍ତି ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ଆମେ ବି ଆମର ମନସ୍କାମନା ନେଇକରି ଆସିଛୁ, ଆମର ମନସ୍କାମନା ପୂର୍ଣ୍ଣ ହୋଇଛି, ମାଆର ଅଗାଧ କୃପା ଆମ ଉପରେ ରହିଛି। ବହୁତ ଭକ୍ତ ଏଠି ସବୁ ଆସନ୍ତି ଆଉ ଯିଏ ଯେଉଁ ମନସ୍କାମନା ନେଇକି ଆସନ୍ତି ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ମାଆର ଅଗାଧ କୃପା, ମା ଆମର କିଚକେଶ୍ୱରୀ ମା, ଜୟ ମା, ଜୟ କିଚକେଶ୍ୱରୀ ମା, ଜୟ ମା, ଜୟ ମା, ଜୟ ମା। ମା କିଚକେଶ୍ୱରୀଙ୍କ ପୀଠରେ ମହାତ୍ମ୍ୟ ଯେ ଭକ୍ତ ନିଜର କୌଣସି ଦୁଃଖ ବା ଅଭିଳାଷ ବା କିଛି ତାର ମନର ଅଭିଳାଷ ରହିଥିବ ମାଆଙ୍କ ପାଖକୁ ଆସିବ ଏବଂ ମାଆଙ୍କ ପାଖରେ ସେ ପ୍ରଣାମ କରି ମାଆଙ୍କୁ ଶୁଦ୍ଧପୁତ ଭାବରେ ଡାକିବ, ତାହେଲେ ମା ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ କରିବେ। ଏବଂ ସେଥିପାଇଁ ଆମର ସ୍ୱତନ୍ତ୍ର ପୂଜା ରହିଛି ଯାହାକି ମାନସିକ ବା ମଣ୍ଡା ପୂଜା ବୋଲି ସର୍ବଦର ବିଦିତ। ମଣ୍ଡା ପୂଜାର ଅର୍ଥ ମାଆଙ୍କ ପାଖରେ ଫୁଲ ବେଲପତ୍ରର ଏକ ଗୋଲାକାର ମଣ୍ଡା ଆମ ମନ୍ଦିର ମାରି ତାକୁ ବାନ୍ଧିବେ ଏବଂ ଯେଉଁ ଭକ୍ତ ନିଜର କିଛି ମନସ୍କାମନା ଅନ୍ତର୍ଭିତ ଥିବ ସେ ପ୍ରକାଶ କରିବ ଏବଂ ସାଷ୍ଟଙ୍ଗ ପରିପାତ ମାଆଙ୍କ ସମ୍ମୁଖରେ କରିବ ଏବଂ ମାଆଙ୍କ ମଥାରେ ସେ ଫୁଲ ବେଲପତ୍ର ଗୋଲାକାର ମଣ୍ଡା ଚଢ଼ା ହେବ ଏବଂ ଏ ମଣ୍ଡା ମାଆଙ୍କ ମଥାରେ ଚଢ଼ା ହେଲା ପରେ ଶଙ୍ଖଘଣ୍ଟ ବାଜିବ ଏବଂ ମାଆଙ୍କ ଆଶୀର୍ବାଦ ପରେ ସେ ମଣ୍ଡା ମାଆଙ୍କ ମଥାରୁ ଖସିବ, ତାହେଲେ ଜାଣିବେ ନିଶ୍ଚିତ ଭାବରେ ମାଆଙ୍କ ଠାରେ ତାର ମନସ୍କାମନା ପୂର୍ଣ୍ଣ ହେବ।